ଫୁଟବଲ କଥାଟା ଆପଣ ଫୁଟବଲ ଏକାଡେମୀ ଫୁଟବଲ ସହିତ କଥା ହେଉଛନ୍ତି, ଫୁଟବଲ ଦଳର ସବୁଠୁ ବଡ଼ ହେଉଛି ଷ୍ଟ୍ରାଇକର। ଷ୍ଟ୍ରାଇକରଟା ଯଦି ଟିକେ ଠିକ୍ ଭାବରେ କଲା, ସେ ମେସି ହଉ କି ରୋନାଲ୍ଡୋ ହଉ କି ଯିଏ ହଉ, ଯିଏ ଷ୍ଟ୍ରାଇକର ତା ଉପରେ ଦଳର ଜୟ ବିଜୟ ବହୁ ଅନେକ ପରିମାଣରେ ନିର୍ଭର କରେ। ଆପଣଙ୍କ ଦଳର କିଏ ଷ୍ଟ୍ରାଇକର? ଷ୍ଟ୍ରାଇକର ଅନେକ ଅଛନ୍ତି। ଆପଣ ଅନେକଙ୍କୁ ଷ୍ଟ୍ରାଇକର ନେଇକି ଖେଳିବେ କି? ଏଗାର ଜଣ ଖେଳିବେ ତ? ଏଗାର ଜଣ ଖେଳିବେ। ହଁ, ଆଜିକାଲି ମଡର୍ନ ଫୁଟବଲରେ, ହଁ ଆଜ୍ଞା, ମଡର୍ନ ଫୁଟବଲ ଯେଉଁଟା ରହୁଛି ଏଇଟା ଟୋଟାଲ ଫୁଟବଲ, ଏଇଥିରେ ଷ୍ଟ୍ରାଇକର ଦେଖେଇବା ପାଇଁ ଗୋଟିଏ ଏବଂ ଗୋଲ୍ କରିବା ପାଇଁ ଆଉ ଗୋଟିଏ ରହିଲାଣି। ମାନେ ଇଭେନ୍ କି ଷ୍ଟ୍ରାଇକର ଆପଣ ଡିଫେଣ୍ଡର ବି ଷ୍ଟ୍ରାଇକର ହେଉଛି। ଆପଣ ଟୋଟାଲ ଫୁଟବଲ ଯଦି ଦେଖିବେ, ଇଭେନ୍ ଡିଫେଣ୍ଡର ବି ଗୋଲ୍ ମାରିକି ପଳାଇ ଆସୁଛି। ଟୋଟାଲ ଫୁଟବଲ ତାକୁ କହିଲେ ଆପଣ ଟୋଟାଲ ଫୁଟବଲ ଖେଳି, ଟୋଟାଲ ଫୁଟବଲ ଖେଳି, ଫୁଟବଲ ଆରିଥମେଟିକ୍ସ, ଫୁଟବଲଟା ଗୋଟେ ଆରିଥମେଟିକ୍ସ ଏବଂ ଜିଓମେଟ୍ରିର ମିକ୍ସ ହେଇଗଲାଣି। ଆଉ ସେ ପୁରୁଣା ଫୁଟବଲ ନାହିଁ ଯେ ଷ୍ଟ୍ରାଇକର ଷ୍ଟ୍ରାଇକର ରହିବ, ଡିଫେଣ୍ଡର ଡିଫେଣ୍ଡର ଏଇ ଏରିଆରୁ ଏଇ ଏରିଆ ଯାଇପାରିବ ନାହିଁ। ଆଜିକାଲି ଷ୍ଟ୍ରାଇକର ଡିଫେଣ୍ଡର ହେଇଯିବ, ଡିଫେଣ୍ଡର ଷ୍ଟ୍ରାଇକର ହେଇଯିବ, ଲେଫ୍ଟ ୱିଙ୍ଗ ରାଇଟ୍ ୱିଙ୍ଗ ହେଇଯିବ, ରାଇଟ୍ ୱିଙ୍ଗ ଲେଫ୍ଟ ୱିଙ୍ଗ ହେଇଯିବ। ବିଜୁ ଜନତା ଦଳର ଜଣେ ଯିଏ ଷ୍ଟ୍ରାଇକର ସିଏ ଡିଫେଣ୍ଡର, ସିଏ ବି ମଧ୍ୟ ବ୍ୟାକ୍, ସିଏ ସବୁ। ଆପଣଙ୍କ ଦଳର ସେମିତି ଗୋଟେ ତାଙ୍କର ବିକଳ୍ପ ଭାବେ କାହାକୁ ଆପଣ? ଶୁଣନ୍ତୁ ଗୋଟିଏ କଥା, ଆପଣ ଫୁଟବଲକୁ ଦେଖିଥିବେ, ଯେଉଁ ଯେଉଁ ଟିମ୍ ଗୋଟିଏ ପ୍ଲେୟର ଉପରେ ଡିପେଣ୍ଡେଣ୍ଟ ସେ ଟିମ୍ କେବେ ସକ୍ସେସ୍ ହେଇନାହିଁ। ଆପଣ ତାପରେ ପ୍ରାୟ 23 ବର୍ଷ ରୋନାଲ୍ଡୋ ରୋନାଲ୍ଡୋକୁ ମାନେ ଖ୍ରୀଷ୍ଟିଆନ ରୋନାଲ୍ଡୋକୁ ଦେଖନ୍ତୁ, ଏତେ ବଢ଼ିଆ ପ୍ଲେୟର, କିନ୍ତୁ ଗୋଟିଏ ପ୍ଲେୟାରକୁ ନେଇକରି ଆପଣ ଖେଳିବେ? ଯେତେବେଳେ ଟୋଟାଲ ଫୁଟବଲରେ ଏଗାରଟା ପ୍ଲେୟର ଯେତେ ପର୍ଯ୍ୟନ୍ତ ଖେଳିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେବେନି। ଆଜିକାଲି ପୁରା ଆପଣ ମୋ ଟିମ୍ର ଖେଳ ଦେଖିବେ, ମୋ ଟିମ୍ ବହୁତ ବଡ଼ ଟିମ୍ ନୁହେଁ, କିନ୍ତୁ ଆମେ ଗୋଲକିପରରୁ ଷ୍ଟାର୍ଟ କରୁ। ମାନେ ଗୋଲକିପର ବି ଗୋଲ୍ ଦେଇ, ଗୋଲକିପର ବି ଗୋଲ୍ ଦେଇପାରିବ? ବା ଗୋଲକିପର ବଲ୍ ଦେବ ଡିଫେଣ୍ଡରକୁ, ଡିଫେଣ୍ଡର ଦେବ ମିଡ୍ଫିଲ୍ଡକୁ, ମିଡ୍ଫିଲ୍ଡ ଦେବ ସାଇଡ୍ ୱିଙ୍ଗକୁ, ସାଇଡ୍ ୱିଙ୍ଗ ଦେବ ଷ୍ଟ୍ରାଇକରକୁ। କିନ୍ତୁ ସବୁଠାରୁ ଆଉ ଯଦି ଏଟା କଥା, ଯେଉଁଟା କୋଚ୍ର ଗୋଟେ ଭୂମିକା ଥାଏ, ଆଜ୍ଞା କୋଚ୍ର ଭୂମିକା, ଆପଣଙ୍କର ଯେ ମେନ୍ କୋଚ୍ ବା ଚିଫ୍ କୋଚ୍ ଯିଏ ନରେନ୍ଦ୍ର ବାବୁ ଆଉ ଅମିତ ବାବୁ, ସେମାନେ କୋଚ୍ ନୁହନ୍ତି, ଦେ ଆର୍ ମ୍ୟାନେଜର। ସେମାନେ ମ୍ୟାନେଜର, ଠିକ୍ ଅଛି। ଏବେ ଏବେ ବଡ଼ ବଡ଼ ଫୁଟବଲ କ୍ଲବ୍ର ସବୁ ମ୍ୟାନେଜର କହୁଛନ୍ତି, ମ୍ୟାନେଜର ବଡ଼ ବଡ଼ ମ୍ୟାନେଜର କହୁଛନ୍ତି, ତାଙ୍କ କୋଚ୍ ବୋଲି କହୁନାହାନ୍ତି ମ୍ୟାନେଜର। କିନ୍ତୁ ତାଙ୍କର ଏଇ ଯେଉଁ ଆପଣଙ୍କର ପ୍ରତିପକ୍ଷ ଫୁଟବଲ ଟିମ୍ ପ୍ରତି ଟିକେ କାହିଁକି ଭିତିରିଆ ସମ୍ପର୍କ ବୋଲି ଯେଉଁ ଚର୍ଚ୍ଚା ହେଉ, ଆମର ଏଠିକାର କୋଚ୍ ଥିଲା ସୁନୀଲ ବଂଶଲ, ଆମର ଇମିଡିଏଟ୍ କୋଚ୍ ହେଲା ସୁନୀଲ ବଂଶଲ। ଆଚ୍ଛା, ସୁନୀଲ ବଂଶଲର କୋଚିଂରେ ଆମେ ଚାଲିଛୁ। କିନ୍ତୁ ଯିଏ ଯଦି ଚିଫ୍ ମ୍ୟାନେଜର, ଯଦି ମ୍ୟାନେଜର ଫୁଟବଲରେ ଗ୍ରାଉଣ୍ଡରେ ରହିବ କୋଚ୍ ସୁନୀଲ ବଂଶଲ, ହଁ